ସେଥିଲାଗି ଆମମାନେ ଏବେ ବାହାରିଛୁ ଇସ୍କନ ଟେମ୍ପୁଲ। ତ ଚାଲନ୍ତୁ ଦେଖିବା କେମିତି କ'ଣ ହେଉଛି ମାନେ ରଥଯାତ୍ରା। ଆମେ ତ ଫାର୍ଷ୍ଟ ଟାଇମ୍ ପାଇଁ ଯିବୁ, ଆଗରୁ ତ କେବେ ଯାଇନୁ। ତ ଚାଲନ୍ତୁ ଯିବା। ରିଓ ରେଡି ଯିବା, ଚାଲ କୁଆଡ଼େ ଯିବୁ ରିଓ? ତ ଇଭିନିଂ ଟାଇମ୍ରେ ଆମମାନେ ବାହାରିଲୁ ଇସ୍କନ ମନ୍ଦିର ଯିବା ପାଇଁ। ତ ଚାଲନ୍ତୁ ଯିବା। ତ ବର୍ତ୍ତମାନ ଆମେ ଏବେ ବିଚ୍ ରୋଡ଼ ଦେଇକି ହିଁ ଇସ୍କନ ମନ୍ଦିରକୁ ଯିବା। ରିଓର ଇଚ୍ଛା ଥିଲା ରଥ ଟାଣିବା ପାଇଁ, ସେ ବି ରଥ ଟାଣିଲା। Let's all go together and pray to Lord Jagannath for everybody's good health. ରଥ ଟଣା ସରିଲା ପରେ ଭକ୍ତମାନଙ୍କ ପାଇଁ ଅନ୍ନପ୍ରସାଦର ବ୍ୟବସ୍ଥା ହୋଇଥିଲା। ତ ଆମମାନେ ସେଠି ପ୍ରସାଦ ଖାଇକି ଭଗବାନଙ୍କ ପୁଣି ଥରେ ଦର୍ଶନ କରିଦେଇକି ଆସିଥିଲୁ। జస్ట్ డైరెక్ట్ గా గురుజాడ కళాక్షేత్ర ప్రోగ్రామ్ కి వచ్చేసారు జగన్నాథ స్వామి చాలా రామండి। ఎందుకంటే ప్రతి ఒక్క ధర్మక్షేత్రానికి ఒక ప్రత్యేకత, ఏదైతే మట్టి ఉంటుంది, ధూళి ఉంటుంది,
ଏଠି ଭଗବାନଙ୍କ ପାଖରେ ସତ୍ସଙ୍ଗ ଚାଲିଥିଲା, ନୃତ୍ୟ ଏବଂ ଗୀତର ବି ବ୍ୟବସ୍ଥା ଥିଲା। ରଥଯାତ୍ରାରେ ତ ଜଗନ୍ନାଥଙ୍କୁ ଦର୍ଶନ କରିବା ସହିତ ରଥ ବି ମଧ୍ୟ ଟାଣିଲୁ। ତ ଆଜି ଭିଡ଼ିଓଟି କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ କହିବେ। ରହିଲି ଜୟ ଜଗନ୍ନାଥ, ପୁଣି ଦେଖା ହେବ ନିଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ଥ୍ୟାଙ୍କ ୟୁ।